गुड मॉर्निंग समस्त को आशा करूँ समस्त भल एग्जाम समस्त भल भाव हो तो आज यही वीडियो रे आम एस रिगार्डिंग अल्प किसी खाली डिस्कसन करवा कारण जो जिनसटा अलरेडी जाए कि चेंज करना किंतु जोटा अपकमिंग आसूँ फर्दर आमको से एग्जाम गुड़ापी एपेयर होबार अच्छे तो से जिनस प्रति आम अधिक फोकस करवा ना कि एस एग्जाम कट ऑफ केते गला मुझे ये रखी मोर कमी तो जिनस प्रति निजे फोकस न करके आम फर्दर आग को जीवा आग को अपकमिंग एग्जाम कौन अच्छी तापी प्रिपेयर होगा। देखो गोटे जिनस हूँ एस एग्जाम कट ऑफ जानिकी भी कौन कर किसी ना है एस एग्जाम कट ऑफ दबो ओपीएससी से बोर्ड दबो आउ ता छाड़ी जितकी कोचिंग इंस्टिट्यूट हो यूट्यूबर्स हो समस्त जो भी स्पेकुलेशंस देबे से गुड़ा खाली तुमर जो एग्जाम पेपर आंसर देकी आसी तो सामने चेंज करें ना तुम्हें भी चेंज करें कि गोटे जिनस चेंज हे तुम माइंड से डिस्टर्बेंस आउ से जो डिस्टर्बेंसेसटा आसीज से आग को जो जिन तुम भल भाव सुंदर भाव था से जिनसटा आ सुंदर भाव हम ना बस से पुणी बिगड़ जीव जो कमटा हवा हवा कम भी बिगड़ जीव तो से कट ऑफ केते जीव से जिनस प्रति के माने ध्यान दियो ना सी कान को कान पड़ो इड़ू सियाड़ू पड़ो ताको पढ़ा दि है कथाटा है देखो कट ऑफ के ही जानी ना जी इंस्टिट्यूट गुड़ार आंसर की अच्छी से बहुत किसी भूल रोचे है आउ आमर जो ओपीएससी किसी क्वेश्चन से तार मानने दरकार अनुसार से जो क्वेश्चन रखे टाइपिंग मिस्टेक कौन अच्छी से पुणी डिलीट कर तो यही अनुसार कट ऑफ के भी डिक्लेयर के भी माने एप्रोक्सीमेटली पखापाखि भी एत कहीपरिवे ना है तो से जिनसटापी आम एत स्ट्रेस कहीं ना आमर एवं जो अपकमिंग एग्जाम अच्छे आम जी पढ़ीचे नहीं कि कौन गोटे एग्जाम आगे इम्प्रूव कर जो जो मिस्टेक्स आम एग्जाम जान लें कि मुझ प्रिपेयर करें मैथमेटिक्स कि रिजनिंग आगे जब प्राक्ट करके मोर से आउ 10 मार्क कि आउ 15 मार्क मुझे अधिक अटेम्प्ट कर विदिन द टाइम पीरियड किंतु आम से जिनसटा को न शिखिक आम कट ऑफ पचर दौड़े कौन फायदा किसी ना है तो से जिनसटा कह एग्जाम जो सरला बेस स्ट्रेस निना एवं जो अपकमिंग एग्जाम अच्छे फोकस कर देख ए तुम्हें ओडिशा म्युनिसिपालिटी एडमिनिस्ट्रेटिव पकेबो है तो मुझे पिला मो सहित कंट्राक्टर अच्छा मुझे कहली कि तुम पकाओ ये मैंने ओडिशा एडमिनिस्ट्रेटिव म्युनिसिपालिटी एडमिनिस्ट्रेटिव सर्विस टाक पकाओ पिला कौन सर आमर तो 700 भितर है तो ये 27टा भितर कहीं हम देख 27टा भितर होगा नहबा से जरूरी नुह मेन कथा है तुम एग्जाम हल को पहुँचु कि ना देख एग्जाम जदि कंटिन्यूसली चलो ताहले तुम एग्जाम रो एनवायरनमेंट जानिबो हैला एग्जाम रो एनवायरनमेंट जानिबो एग्जाम भितर स्ट्रेस केते होची प्रेशर केते आसुची से जिनसटा को टेकल कर चलिबो एमिति नै कि जणे प्रथम थरे ही दे देला एग्जाम और थरे रे ही से क्वालिफाई करि गला आमे भी जते बेर आमे प्रिपरेशन होथलो आमे भी बहुत बहुत एग्जाम देची एमिति नै कि गोटे दिटा एग्जाम दे देलु सेथिर हमरो हे गला आमे बहुत थर फेलियर्स हेचु फेलियर्स परे पुणी कोथरे हेची एमिति हे एग्जाम क्वालिफाई हबो एमिति नै कि कौन गोटे जिनस मन रखी था कौन सी मनीष खाली टारे के रही जाए ना ये गोटे सेन्टेन्स सब कहे कौन सी मनीष खाली के रे ना से कौटी ना कौटी एनगेज होगा तो जमीक मुझे जिनसा कहली कि गत काल कथा भावटा कौन दरकार आग को जोटा अच्छी बर्तमान कौन है मुझे टी गढ़ आग को मुझे बोले जदि तुम्हें लाइक तुम कुंफू पांडा जब देखी मुझे बहुत सौक अच्छे है तो मत से मूवी सीन्स गुड़ा प्राय मन पड़ जाए कुंफू पांडा जब देखी थोड़ी पांडा को कहते येस्टरडे इज हिस्ट्री टुमरो इज मिस्ट्री बट टुडे इज गिफ्ट टू यू है तो आज दिन तुमको गिफ्ट बा प्रेजेंट से दैट इज व्हाट दैट इज व्हाई इट इज कॉल्ड प्रेजेंट मान यो आज दिन वर्तमान सिचुएशन टाइम तुम्हें गिफ्ट तो वर्तमान सिचुएशन रे तुम्हें केमिति एक्ट करिवो ताकि तुम फ्यूचरटा भल भाव गढ़ी पार बुझे तो मुझे जिनसटा कहे एवं गला एस रिगार्डिंग मुझ कट ऑफ रिगार्डिंग पर्सनाली के भी पचारे मे भी मुझे डिस्क्लोज करी किंतु एमिति माने रैंडम गोटे प्रेडिक्शन देदेबाटार मत किसी वैल्यू लगुना है तो
ଏବେ ମୁଁ କ'ଣ କହୁଛି ଦେଖ, ଏସବୁ ଯେତେବେଳେ ପ୍ରିପେୟାର ହେଉଥିଲ, ଏସବୁ ପ୍ରିପେୟାର ହେବା ସହିତ ତାକୁ ତମେ ଯେମିତି ଓମାସରୁ ପ୍ରିପେୟାର ହେଇଛ ସେଇଟା ମୁଁ କହିବାକୁ ଚାହୁଁଛି। ଏସର ଯେଉଁ କିଛି ସିଲାବସ୍ ଆଉ ଓମାସରୁ କିଛି ସିଲାବସ୍ ଯେଉଁଟା ମିଶିଯାଉଛି ସେଇ ଜିନିଷଟା ମୁଁ ଦେଖେଇବି, ଆଉ ଓମାସ ଯେତିକି ବି ପାରୁଛ ପକେଇ ଦିଅ, ନା କି ସତେଇଶଟା ସତେଇଶଟା ସିଟ୍ ଅଛି କହିକି ନ ପକେଇବାର କିଛି ମତଲବ ନାହିଁ, ଠିକ୍ ଅଛି। ତ ତା ସହିତ ଆମର ଯିଏ ବି ପକେଇଥିବ ଓ ଏସ୍ ଏସ୍ ସି ସି ଜି ଏଲ୍ ପାଇଁ ପଢ଼, କାରଣ ସେଇଥିରେ ଯେତିକି ଯେଉଁ ସିଲାବସ୍ ଗୁଡ଼ା ଅଛି ସେଗୁଡ଼ା ତ ପୁରା ସେମ୍ ଅଛି, ହେଲା। ଯେଉଁ ଆମର ପେପର୍ ଟୁ ରହୁଛି ଯେଉଁଟାକି ଜେନେରାଲ୍ ଆପ୍ଟିଟ୍ୟୁଡ଼ ରହୁଛି, ଏଇଥିରେ ଯେଉଁଟା ରହିଲା ଯେଉଁଟା ଆମର ମ୍ୟାଥମେଟିକ୍ସ ଆଉ ରିଜନିଂ ରହିଲା, ତ ସେଇ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ଓ ଏସ୍ ଏସ୍ ସି ସି ଜି ଏଲ୍ର ସେଇ ସେଇ ପେପର୍ ସହିତ ସମାନ ଅଛି, ହେଲା। ତ ସେଇ ଅନୁସାରେ ଆମେ ତା ପାଇଁ ଫୋକସ୍ କରିବା, ନା କି ଆମେ କଟ୍ ଅଫ୍ ପାଇଁ ଫୋକସ୍ କରିବା, ଠିକ୍ ଅଛି। ତ ଏବେ ଦେଖ, ମୁଁ କହିବାକୁ ଚାହୁଁଛି ଆମର ଯେଉଁ ରହିଲା ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ସେଇଟା ଆଉ ଓସିଏସ୍ ଏଇ ଦୁଇଟା ଭିତରେ ସିମିଲାରିଟି କ'ଣ ଅଛି, ଆଉ ଯିଏ ବି ଓସିଏସ୍ ପାଇଁ ପ୍ରିପାରେସନ୍ ହେଉଛ ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର୍ ହେଉଛ ତା ପାଇଁ କେତେ ଫାଇଦା, ସେଇ ଜିନିଷଟା ମୁଁ କହିବି, ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। ଫାଷ୍ଟ କଥା ଆମର ଏଇଠି ଦେଖ, ଯେଉଁ ଆମର ରହୁଛି ହେଲା ଏହାର ସିଲାବସ୍ଟା ପ୍ରଥମେ ଦେଖ, ମୁଁ ଦେଖାଇବାକୁ ଚାହୁଁଛି। ଏଇ ଯେଉଁ ସିଲାବସ୍ଟା ରହିଲା ଏଇଠି ଦେଖ, ଏହାର କ'ଣ ଦୁଇଟା ପେପର୍ ରହିଲା, ଲାଷ୍ଟକୁ ଗୋଟେ ପର୍ସନାଲିଟି ଟେଷ୍ଟ ବା ଭାଇବା ଭଏସ୍ ଟେଷ୍ଟ। ଏଇଟା ଏଇଟାର ମାନେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅପେକ୍ଷା ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କେତେ ସହଜ ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ଏଇଟା ପ୍ରଥମ କଥା ହେଲା, ଏଇଟା ହେଉଛି ଗୋଟେ ଅବଜେକ୍ଟିଭ୍ ଟେଷ୍ଟ, ହେଲା, ଅବଜେକ୍ଟିଭ୍ ଟେଷ୍ଟ ଏଣ୍ଡ ତା ସହିତ ପର୍ସନାଲିଟି ଟେଷ୍ଟ। କିନ୍ତୁ ଓଡ଼ିଶା ସିଭିଲ୍ ସର୍ଭିସ୍ଟା ହେଉଛି କ'ଣ, ଗୋଟେ ହେଲା ତା'ର ପ୍ରିଲିମିନାରୀ ଟେଷ୍ଟ, ତାପରେ ମେନ୍ ଟେଷ୍ଟ ଯେଉଁଟାକି ରିଟର୍ନ କ୍ୱେଶ୍ଚନ୍ ଆସିବ, ତାପରେ ଆସିବ ପର୍ସନାଲିଟି ଟେଷ୍ଟ। ତ ଏହାର ରହିଲା ଦେଖ ତିନିଟା ଷ୍ଟେଜ୍, ମାନେ ତିନିଟା ପେପର୍ ହିସାବରେ କହିପାରିବ, ବଟ୍ ଆକ୍ଚୁଆଲି ଦୁଇଟା ପେପର୍, ରିଟର୍ନ ଆଉ ଅବଜେକ୍ଟିଭ୍। ତ ଏଇଟା ଆମର କ'ଣ ଅଛି, ଇଏ ହେଉଛି ଜେନେରାଲ୍ ଷ୍ଟଡ଼ିଜ୍, ବୁଝିହେଉଛି, ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ ୱାନ୍ରେ 100 କ୍ୱେଶ୍ଚନ୍, 200 ମାର୍କ। ସେଇଟା ଓପିଏସ୍ସିରେ ବି ସେଇଆ, ଓପିଏସ୍ସିରେ ପ୍ରିଲିମିନାରୀ ଯେଉଁ ପେପର୍ ଏଇଟା, ଆଉ ଓପିଏସ୍ସି ପ୍ରିଲିମିନାରୀର, ଓପିଏସ୍ସି ମିନ୍ସ ଓସିଏସ୍ କଥା ମୁଁ କହୁଛି, ହେଲା। ତ ପ୍ରିଲିମିନାରୀର ଯେଉଁ ସିଲାବସ୍ଟା ରହୁଛି ଏହାର ସିଲାବସ୍ ପୁରା ସେମ୍ ଅଛି। ଫରକ କ'ଣ ଅଛି ମୁଁ କହିଦେଉଛି, ଫରକ ଏହା ଅଛି କି ଏହାର ପ୍ରିଲିମିନାରୀରେ ଯେଉଁ ଆପ୍ଟିଟ୍ୟୁଡ଼ ବା ମ୍ୟାଥମେଟିକ୍ସ ଆଉ ରିଜନିଂ ଯେଉଁଟାକୁ ଆମେ କହୁଛେ, ସେଇଟା ଏହାର ମାର୍କଟା ସେଠି ମାନେ ଓସିଏସ୍ରେ ଖାଲି କ୍ୱାଲିଫାଇଂ ଇନ୍ ନେଚର୍ ଥାଏ, ମାନେ ତୁମେ 33 ବା 35% ରଖିଲେ ତୁମେ ପାସ୍ ହେଇଯାଉଛ, ହେଲା, ସେଇଟା ଆଉ ଗଣା ବି ହେବନି। କିନ୍ତୁ ଏଇଠି ତୁମର ସେ ମ୍ୟାଥମେଟିକ୍ସ ରିଜନିଂ ଏଇସବୁ ଗୁଡ଼ା କ'ଣ ହେଇଯିବ, ବା ଯେଉଁ ଆପ୍ଟିଟ୍ୟୁଡ଼ ଯେଉଁଟା ରହୁଛି ସ୍କିଲ ବା ରିଜନିଂ ଟାଇପ୍ର ଯେଉଁଗୁଡ଼ା ରହୁଛି ସେଇଟା ଆମର କ'ଣ ଏଠି ଗଣା ହେବ, ହିସାବ ହେବ। ଦେନ୍ ମିଶିଲା ପରେ ଅଲ୍ଟିମେଟଲି ଯେଉଁ ମାର୍କ ତୁମର ଆସିବ, ମାନେ ଭାଇବା ଭଏସ୍ ମିଶିଲା ପରେ ସେଇଥିରେ ତୁମର ରେଙ୍କ ଡିସାଇଡ଼ ହେଇଯିବ। ଏଇଟା ମାନେ କ'ଣ ହେଇଗଲା, ଅବଜେକ୍ଟିଭ୍ ଦେଲ, ଯେଉଁଥିରେ କି ଲେଖା କିଛି ଦରକାର ନାହିଁ, ଜଣେ ଯଦି ଯାଇକି ବି ଢାବା ମାରିବାକୁ ଚାହିଁବ ସେ ଯାଇ ବସିପାରିବ, ହେଲା। ଆଉ ରିଟର୍ନରେ କ'ଣ ହେବ, ସେ 3 ଘଣ୍ଟା ତ ବସିପାରିବନି ଯାହା ବି ହେଲା। ତ ଏଇଟା ଗୋଟେ ପେପର୍ 2 ଘଣ୍ଟା ଲେଖା ଅଛି, 200 ମାର୍କ, 100ଟା କ୍ୱେଶ୍ଚନ୍ ଗୋଟେ ପେପର୍ରେ, ହେଲା, ଦୁଇଟା ପେପର୍। ତ ଫାର୍ଷ୍ଟ ପେପର୍ ତ ତୁମେ ଜାଣିଛ ଜେନେରାଲ୍ ଷ୍ଟଡ଼ିଜ୍, ଯେଉଁଟାକି ଜେନେରାଲ୍ ଷ୍ଟଡ଼ିଜ୍ ଯେଉଁଟାକି ଆମର ଏଏସ୍ଓ ଏକ୍ଜାମ୍ରେ ସମସ୍ତଙ୍କର ଦିମାଗ ଖାଇଗଲା। ଆମେ ଯେମିତି ଏକ୍ସପେକ୍ଟ କରୁଥିଲେ, କ'ଣ ଆମେ ଏକ୍ସପେକ୍ଟ କରୁଥିଲେ କି ହିଷ୍ଟ୍ରି ଜିଓଗ୍ରାଫି ସବୁଗୁଡ଼ା ଆସିବ, କିନ୍ତୁ ସେସବୁ ଗୁଡ଼ା ଆସିନି, ବୁଝିହେଲା କି ନାହିଁ, ସେସବୁ ଗୁଡ଼ା ଆସିନି, ମାନେ ଆସିନି ନୁହଁ, ବହୁତ ହିଁ କମ୍ ଆସିଛି, ଯେଉଁଟାକି ନେଗ୍ଲିଜିବୁଲ। ଆଉ କରେଣ୍ଟ ଆଫେୟାର୍ସ ଏତେ ପରିମାଣରେ ଦେଲା, ପ୍ଲସ୍ ଏତେ ପୁରୁଣା ଦେଇଦେଲା, ତ ସେଇ ଜିନିଷଟା ଆମ ପାଇଁ ଟୋଟାଲି ବେନିଫିଟ୍ ହେଲା ନାହିଁ, ସମସ୍ତେ ବହୁତ ମାନେ ସମସ୍ତଙ୍କର ଭଲ ହେଇନାହିଁ ସେଇ ଏକ୍ଜାମ୍, ଆମର ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ଟା କାହାର ବି ଭଲ ହେଇନାହିଁ, ମାନେ ଏଜ୍ ଏକ୍ସପେକ୍ଟେଡ଼୍ କି ଏଜ୍ ପ୍ରିପେୟାର୍ଡ଼ ଯେମିତି ପ୍ରିପେୟାର୍ଡ଼ ହେଇକି ଯାଇଥିଲେ ସମସ୍ତେ, ତ ସେଇ ଅନୁସାରେ ହେଇନାହିଁ। ତ ଏଇଟା ପାଇଁ ଆମେ ପ୍ରିପେୟାର୍ ହେଇପାରିବା, ହେଲା। ପର୍ସନାଲିଟି ଟେଷ୍ଟ ଆମର କେତେ, 50, ଆଉ ଦୁଇଟା ପେପର୍ 200 ମାର୍କ 200 ମାର୍କ। ତ ଏ ଯେଉଁଟା ରହିଲା ଆମର ପେପର୍ ୱାନ୍ଟା, ସେଇଟା ଆମର ଜେନେରାଲ୍ ଷ୍ଟଡ଼ିଜ୍, ସେଇଟା ତ ଜାଣିଛ ସେମିତି ହିଁ, ଯେତେ ପଢ଼ିଲେ ବି ସେଇ ଆମେ 50% କ୍ୱେଶ୍ଚନ୍ ହିଁ ମାନେ ଆକ୍ୟୁରେସି ହିସାବରେ ଆଟେଣ୍ଡ କରିପାରିବା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ହେଲା, ଆଉ ବାକି 50 ଯାହା ବି ହେବ। ତ ସେକେଣ୍ଡ ଯେଉଁଟା ରହିଲା ପେପର୍ ଟୁଟା, 100ଟା କ୍ୱେଶ୍ଚନ୍କୁ ତୁମେ ଯଦି ଚାହିଁଲେ ଏକ୍ଜାକ୍ଟଲି ମାନେ କରିପାରିବ 2 ଘଣ୍ଟାରେ, ବହୁତ ଗୁଡ଼ା କ୍ୱେଶ୍ଚନ୍ସ ଅଛି। ପ୍ଲସ୍ ଏଇଥିରେ କ'ଣ ସବୁ ରହୁଛି ତା'ର ମୁଁ ଡିଟେଲ୍ଟା ମୁଁ କହିଦେଉଛି, ହେଲା। ଏଇଥିରେ ଏହାର ରହୁଛି ସିଲାବସ୍ଟା ଦେଖ,
ଓଡ଼ିଶା ମ୍ୟୁନିସିପାଲିଟିର ପେପର୍ ୱାନ୍ର ସେମ୍ ଯାହା ରହିଥିଲା ଏସ୍ର ବି ଏଇ ଜିନିଷଗୁଡ଼ା ରହିଥିଲା, ଏସ୍ରେ ବି ସିଲାବସ୍ଟା ଏଇଟା ପେପର୍ ୱାନ୍ଟା ଏମିତି ହିଁ ରହିଥିଲା, କିନ୍ତୁ କ୍ୱେଶ୍ଚନ୍ଟା ସେ ଅଲଗା ପକେଇଲା। ଦେଖ ଚେୟାରମ୍ୟାନ୍ ଅଲଗା, କ୍ୱେଶ୍ଚନ୍ ପ୍ୟାଟର୍ନ ଅଲଗା ହେଇଯାଉଛି, ତ ଏଇଟା ବଟ୍ ଅଧିକା ଚେଞ୍ଜେସ୍ ଖାଲି କେଉଁଥିରେ ଆସୁଛି, ଅଧିକା ଚେଞ୍ଜେସ୍ ଆମର ଆସୁଛି କେବଳ ଜେନେରାଲ୍ ଷ୍ଟଡିଜ୍ରେ, ବଟ୍ ଅଦର୍ ଯେଉଁ ଜିନିଷଗୁଡ଼ା ରହୁଛି ମ୍ୟାଥମେଟିକ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ଯେଉଁଗୁଡ଼ା ବି ଏତେ ଭେରିଏସନ୍ କରିନି ହେଲା। ଓଡ଼ିଆ ମୁଁ ଓଡ଼ିଆ ହିସାବ ଓଡ଼ିଆରେ ପ୍ରୋବ୍ଲେମ୍ କ'ଣ ହେଇଛି, ଓଡ଼ିଆରେ କିଛି ଜିନିଷ ସିଲାବସ୍ ବାହାରୁ ପକେଇଛି ହେ ନା, ଆଉ ଯେଉଁଗୁଡ଼ା କେହି ଶୁଣି ବି ନାହାନ୍ତି ସେଇ ଜିନିଷ ପଡ଼ିଛି, ତ ମଡରେଟ୍ ଥିଲା ଓଡ଼ିଆ ପେପର୍ଟା ଏସ୍ର। ଆଉ ବାକି ଇଂଲିଶ ଇଜି ଥିଲା ହେଲା, ଇଂଲିଶ ଗୁଡ଼ା କ'ଣ ଏତେ ଡିଫିକଲ୍ଟି ନଥିଲା। ଆଉ ମ୍ୟାଥମେଟିକ୍ସ ରିଜନିଂ ଜଣେ ଯଦି ପ୍ରାକ୍ଟିସ୍ କରିକି ଯାଇଥିବ, ଇଜି ପ୍ୟାଟର୍ନରେ ପ୍ରାକ୍ଟିସ୍ କରିକି ଯିଏ ଯାଇଥିବ ତା ପାଇଁ ବହୁତ ହି ଇଜି ଥିଲା ହେଲା। ଆଉ ଜେନେରାଲ୍ ଷ୍ଟଡିଜ୍ କଥା ତ ତୁମେ ଜାଣିଛ ହିଁ, ତ ଏଇଟା ସେମ୍ ଜିନିଷ ସେମ୍ ସିଲାବସ୍ ରହିଲା, କରେଣ୍ଟ ଆଫେୟାର୍ସ ରହିଲା, ତାପରେ ହିଷ୍ଟ୍ରି ଜିଓଗ୍ରାଫି ଏଗୁଡ଼ା ଏତେ ସବୁ ଲେଖୁଛି, କିନ୍ତୁ ପକେଇଲା ବେଳକୁ କରେଣ୍ଟ ଆଫେୟାର୍ସରୁ ବେଶୀ ପକାଉଛି, ପ୍ଲସ୍ ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବି ଆସୁଛି ସେ କେଉଁ ଜାଗାରୁ ଆସୁଛି ତାଙ୍କୁ ଜଣା ହେଲା। ପେପର୍ ଟୁଟାକୁ ଦେଖ, ପେପର୍ ଟୁରେ କ'ଣ ହେଉଛି କମ୍ପ୍ରେହେନ୍ସନ୍, କମ୍ପ୍ରେହେନ୍ସନ୍ ମାନେ ପ୍ୟାସେଜ୍ ପଢ଼ୁଛି। ଏଇ ଗୋଟେ ଜିନିଷଟା ଦେଖ, ଏଇ ଯେଉଁ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ର ଯେଉଁ ପେପର୍ ଟୁଟା ରହୁଛି, ଏଇଥିରୁ ଫାଇଦା ମୁଁ ଗୋଟେ ଜିନିଷ କହିଦେଉଛି, ଏହାର ଏନ୍ସର୍ ନା ଏଇ ଯେଉଁ କ୍ୱେଶ୍ଚନ୍ଟା ପ୍ୟାଟର୍ନ ରହୁଛି ଏହାର ଏନ୍ସର୍ କେବଳ ସେଇ କ୍ୱେଶ୍ଚନ୍ରେ ହିଁ ମିଳିବ, ସେଇ କ୍ୱେଶ୍ଚନ୍ରେ ହିଁ ମିଳିଯିବ। ତ ଜଣେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିକି ଯାଇଥିବ କ୍ୱେଶ୍ଚନ୍ ଗୁଡ଼ାକୁ, ତ ସେଇ ଏନ୍ସର୍ ସେଇଠି ହିଁ ଦେଖ କମ୍ପ୍ରେହେନ୍ସନ୍ ପଡ଼ୁଛି। ପ୍ୟାସେଜ୍ ଦୁଇଟା ନୁହେଁ ଚାରିଟା ପଡ଼ୁଛି, ଆରମ୍ଭରେ ଦୁଇଟା ପଡ଼ୁଛି, ମୁଁ କ୍ୱେଶ୍ଚନ୍ ଗୁଡ଼ା ବି ଦେଖେଇଦେବି ହେଲା। ତ ଆରମ୍ଭରେ ଦୁଇଟା ପ୍ୟାସେଜ୍ ପଡ଼ୁଛି ଯେଉଁଟାକି 10 ମାର୍କ, ଲାଷ୍ଟ ଆଡ଼କୁ ପୁଣି ଦୁଇଟା ପ୍ୟାସେଜ୍ ପଡ଼ୁଛି ସେଇଟା ବି 10 ମାର୍କ, ତ 20 ମାର୍କ ତ ଏମିତି ସେଇଠି ହିଁ ଏନ୍ସର୍ ଆମକୁ ମିଳିଯିବ। ବାକି ରହିଲେ ଇଣ୍ଟରପର୍ସନାଲ୍ ସ୍କିଲ୍ ଆଉ କମ୍ୟୁନିକେସନ୍ ସ୍କିଲ୍, ଏହା ରିଗାର୍ଡ଼ିଂ କେତେଟା ଖାଲି ଟର୍ମିନୋଲୋଜିସ୍ ପଢ଼ିବାକୁ ପଡ଼ିବ, ଯେମିତି ଡାଇଲଗ୍, କମ୍ୟୁନିକେସନ୍, ମେସେଜ୍, ରିସିଭର୍, ଏଇ ଜିନିଷଗୁଡ଼ା କିଛି କିଛି ଦେଖିବାକୁ ପଡ଼ିବ ହେଲା। ତା'ପରେ ରହିଲା ଲଜିକାଲ୍ ରିଜନିଂ, ଆନାଲିଟିକାଲ୍ ଏବିଲିଟି, ଏଇଗୁଡ଼ା ରହିଲା ଯେଉଁ ଆମେ ଯେମିତି ରିଜନିଂ ଗୁଡ଼ା ପଢ଼ିଥିଲେ, ବ୍ଲଡ଼୍ ରିଲେସନ୍ ହଉ, ଟେବୁଲ୍ ଆରେଞ୍ଜମେଣ୍ଟ ହଉ, ସିଟିଂ ଆରେଞ୍ଜମେଣ୍ଟ ହଉ, କି ଆମର ଚାର୍ଟ ହଉ, ପାଇ ଚାର୍ଟ ହଉ, ଯେଉଁଟା ବି ଏଇ ଭିତରୁ ଆସିବ ହେଲା। ତା'ପରେ ଡିସିସନ୍ ମେକିଂ ଅନ୍ ପ୍ରୋବ୍ଲେମ୍ ସଲ୍ଭିଂ, ସେଇ ଭିତରୁ ହିଁ ଆସିବ। ଜେନେରାଲ୍ ମେଣ୍ଟାଲ୍ ଏବିଲିଟି, ତ ଏଇ ଜିନିଷ ଗୁଡ଼ା ହିଁ ଆସୁଛି। ତା'ପରେ ଇଂଲିଶ କେତେଟା କ୍ୱେଶ୍ଚନ୍ ଆସୁଛି ଯେଉଁଟାକି କ୍ଲାସ୍ 10 ଲେଭେଲ୍ର ହେଲା। ତ ଆମର କ'ଣ ହେଲା, ଆମେ ତ ଏସବୁ ବେଳେ କିଛି ତ ପ୍ରିପେୟାର୍ ହେଇଯାଇଛେ ହେଲା, ଲଜିକାଲ୍ ରିଜନିଂ, ଆନାଲିଟିକାଲ୍ ଏବିଲିଟି ହଉ, ଏଇ ଜିନିଷଗୁଡ଼ା ତ କିଛି ଗୁଡ଼ା ଆମେ ପ୍ରିପାରେସନ୍ ହେଇଛେ, ବଟ୍ ପ୍ରିପାରେସନ୍ କେଉଁଟା ହେଇନେ, ଯେଉଁଟା କମ୍ପ୍ରେହେନ୍ସନ୍, କମ୍ପ୍ରେହେନ୍ସନ୍ଟା ସେମିତି ବି ଆମେ ଏନ୍ସର୍ଟା ସେଇଠି ଆମକୁ ମିଳିଯିବ। ଆଉ ଇଣ୍ଟରପର୍ସନାଲ୍ ସ୍କିଲ୍ ଯେଉଁଟା, ସେଇଟା ପାଇଁ ଆମକୁ ଟିକେ ପଢ଼ିବାକୁ ପଡ଼ିବ। ଆଉ ବାକି ରହିଲା ଇଂଲିଶ ଆମେ ପଢ଼ି ଦେଇଛେ ଏସବୁବେଳେ ହେଲା, ତ ବାକି ପାଇଁ ଆଉ ଏଗୁଡ଼ା ଏଇ ଯେତିକି ରହିଲା ଏଗୁଡ଼ାକୁ ଆମେ ପଢ଼ି ଦେଇଛେ ଟାଇପ୍ର, ବୁଝିହେଉଛି, ଗ୍ରାଫ୍ସ, ଟେବଲ୍ସ, ଏସବୁ 10 ଲେଭେଲ୍ରୁ ଆସିବ, ବଟ୍ ଏଗୁଡ଼ାକୁ ପ୍ରାକ୍ଟିସ୍ ନ କଲେ, 10 ଲେଭେଲ୍ରୁ ଆସିଲେ ବି ପ୍ରାକ୍ଟିସ୍ ନ କଲେ ଏନ୍ସର୍ ଆମେ କରିପାରିବା ନାହିଁ। କାହିଁକି ନା ଆମକୁ ଟାଇମ୍, ସେମାନେ ଟାଇମ୍ ସେ ଦେଇଦେଇଛି, ୱିଦିନ୍ ଏତିକି ଟାଇମ୍ରେ ତୁମେ କର, ଏତିକି ଟାଇମ୍ରେ ଜଣେ କରିପାରିବା ଦରକାର ବି ନା, ବୁଝାଉଛି। ତ ଏଇ ଜିନିଷଟାକୁ ଆମେ ଧ୍ୟାନରେ ରଖିବା, ବୁଝାଉଛି। ତ ଏଇଟା ରହିଲା ଆମର ଓଡ଼ିଶା ମ୍ୟୁନିସିପାଲିଟି ସର୍ଭିସ୍, ସମସ୍ତେ ଯିଏ ବି ପକେଇନ ତାକୁ ପକେଇଦେବ ହେଲା। ତ ଏବେ ଆସ ଆମର ଯେଉଁ ରହିଲା, ଏଇଟା ଆମର କ'ଣ ରହିଲା, ମୁଁ ଯେଉଁଟା ଖାଲି ସିଲାବସ୍ ରିଗାର୍ଡ଼ିଂ କହିଲି କିଛି ଜିନିଷ, ତ ସିଲାବସ୍ ବାବଦରେ, ସିଲାବସ୍କୁ ଛାଡ଼ିଲା ପରେ ଏବେ ଆସ ଆମର କିଛି PDF ଦେଖିବା ହେଲା। PDF ଦେଖିବା, ସେ PDF ଗୁଡ଼ା କ'ଣ କ'ଣ ଅଛି ଫାଷ୍ଟ ଦେଖ। ଏଇ ଯେଉଁ PDF ଆମର ଅଛି ମୁଁ ଦେଖାଇ ଦେଉଛି, ସେଇଥିରେ କ'ଣ ମୁଁ ଦେଖାଇବାକୁ ଚାହୁଁଛି ଦେଖ, ଏଇଟା ହେଉଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପେପର୍ ଟୁଟା ଦେଖାଉଛି ମୁଁ। ପେପର୍ ଟୁରେ ଦେଖ, ଏଇଟା ଦେଖ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ୱାନ୍, ଏଇଟା କ୍ୱେଶ୍ଚନ୍ 1ରୁ 10 ନମ୍ବର ପର୍ଯ୍ୟନ୍ତ, କ୍ୱେଶ୍ଚନ୍ 1ରୁ 10 ନମ୍ବର ପର୍ଯ୍ୟନ୍ତ କ'ଣ ଅଛି ପ୍ୟାସେଜ୍ ରହିବ, ମା ଦୁଇଟା ପ୍ୟାସେଜ୍ ହେଲା। ତ ତୁମେ 10 ମାର୍କର ଏନ୍ସର୍ ସେଇଠି ହିଁ ପାଇଯାଉଛ। ସେକେଣ୍ଡଲି, ତା'ପରେ ଯେଉଁ ଜିନିଷ ବି ରହିଲା, କିଛି ଯେଉଁ କମ୍ୟୁନିକେସନ୍ ଉପରେ ରହିଲା, ଲିଡ଼ରସିପ୍ ସ୍କିଲ୍ ଉପରେ ରହିଲା, ଏଇ ଜିନିଷଗୁଡ଼ା ତୁମେ ଟିକିଏ ପଢ଼ିଦେଲେ ସେଗୁଡ଼ା ବି ମିଳିଯିବ। ତା'ପରେ ଆସ ଲାଷ୍ଟକୁ ବି ପୁଣି 2ଟା ପ୍ୟାସେଜ୍ ରହୁଛି,
ତାପରେ ଦେଖ ଆସର୍ସନ୍ ରିଜନ୍, ଗୋଟେ ଷ୍ଟେଟମେଣ୍ଟ ଥିବ ତାର ମାନେ ତାର ରିଜନ୍ କ'ଣ, ଆସର୍ସନ୍ ରିଜନ୍ ଏଇଟା ଆସିଯାଉଛି ହେଲା, ଏଇ ଜିନିଷ ଗୁଡ଼ା ପୁରା ଡିଟେଲରେ ପଢ଼ିବାକୁ ପଡ଼ିବ। ଏଇଟା ତ ଆମର ଆପ୍ଟିଚ୍ୟୁଡ଼ରେ ଆମେ ଯେତିକି ବି ପଢ଼ିଛେ ବଟ୍ ଆଉ ଟିକେ ଇମ୍ପ୍ରୁଭ୍ କରିକି ପଢ଼ିବାକୁ ପଡ଼ିବ ହେଲା। ଏ ଦେଖ ପରସେଣ୍ଟେଜ୍ ପ୍ରଫିଟ୍ ଏଗୁଡ଼ା ଟିକେ ଲମ୍ବା ଲମ୍ବା କ୍ୱେଶ୍ଚନ୍ ରହିବ ଏଇଠି, ଏଜ୍ କମ୍ପେୟାର୍ ଟୁ ଏସ୍ ହେଲା, ଏଜ୍ କମ୍ପେୟାର୍ ଟୁ ଏସ୍ ଏଇଠି ଲମ୍ବା କ୍ୱେଶ୍ଚନ୍ ରହିବ, ଚାର୍ଟ ଫାର୍ଟ ରହିବ, ତ ଏଇଗୁଡ଼ା ପାଇଁ ଟିକେ ଅଧିକରୁ ଅଧିକ ପ୍ରିପେୟାର୍ ହେଲେ ଯାଇକି ହେବ। କାରଣ ଓଡ଼ିଶା ମ୍ୟୁନିସିପାଲିଟି ସର୍ଭିସ୍ ପାଇଁ ଏଗୁଡ଼ା ନିହାତି ଜରୁରୀ, ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଏତେ ଜରୁରୀ ନାହିଁ, ଏଥିରେ ଖାଲି ପାସ୍ ହେବାର ଅଛି, କିନ୍ତୁ ଓଡ଼ିଶା ମ୍ୟୁନିସିପାଲିଟି ସର୍ଭିସରେ କ'ଣ ହେବ, ମାର୍କ ଏଡ଼୍ ହେବ ନା, ତ ସେଇଥିପାଇଁ ଏ ଜିନିଷଟା ନିହାତି ଭାବରେ ଜରୁରୀ ହେଲା। ତ ଇଏ ଗଲା, ଏଇଟା ଦେଖ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର କ୍ୱେଶ୍ଚନ୍, ମୁଁ ତାପରେ ୟାକୁ ଦେଖାଉଛି ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସର କ୍ୱେଶ୍ଚନ୍ ଦେଖାଉଛି। ଏଇଟା ତ ରହିଲା ଆମର ଜିକେ ପାର୍ଟଟା ମାନେ ଜେନେରାଲ ଷ୍ଟଡିଜ୍ ପାର୍ଟଟା, ଆପ୍ଟିଟ୍ୟୁଡ୍ ପାର୍ଟଟା ଦେଖାଉଛି। ଦେଖ ଆପ୍ଟିଟ୍ୟୁଡ୍ ପାର୍ଟଟା କ'ଣ ଅଛି, ଦେଖ ଆପ୍ଟିଟ୍ୟୁଡ୍ ପାର୍ଟଟା ଏଇଟା ସେମ୍ ସେମ୍ ପ୍ୟାଟର୍ନ ହେଲା, ସେମ୍ ପ୍ୟାଟର୍ନର ଏକରୁ ଦଶ ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଦେଖ ସେଇ ଆମର ପ୍ୟାସେଜ୍ ରହିବ। ପୁଣି ଏଇଟାକୁ ମୁଁ ଯଦି ସ୍କ୍ରଲ୍ ଡାଉନ୍ କରିକି ଲାଷ୍ଟରେ ଦେଖାଉଛି, ଲାଷ୍ଟ ପାଖାପାଖିରେ ହେଲା, ଏଇଠି ଦେଖ ଏଇଠି ପୁଣି ଥରେ ଆଉ ଦୁଇଟା ପ୍ୟାସେଜ୍ ଅଛି, ଦେଖୁଛ ଏଇଟା ପ୍ୟାସେଜ୍ ଟୁ ମାନେ ଲାଷ୍ଟର ପ୍ୟାସେଜ୍ ଟୁ ହେଲା, ପ୍ୟାସେଜ୍ ୱାନ୍ ପ୍ୟାସେଜ୍ ଟୁ, ଏଇଟା ପ୍ୟାସେଜ୍ ୱାନ୍ ଦେନ୍ ପ୍ୟାସେଜ୍ ଟୁ, ତା'ମାନେ 20 ମାର୍କ ଆମକୁ କ୍ୱେଶ୍ଚନ୍ରେ ହିଁ ଆନ୍ସର୍ ମିଳୁଛି, ତ କାହିଁକି ପ୍ରିପେୟାର୍ ନ ହେବା। ତାପରେ ରହିଲା ଆଉ ଏଇ ରହିଲା ଟେବୁଲ୍ ଡିରେକ୍ସନ୍ କ୍ୱେଶ୍ଚନ୍, ମାନେ ଦୁଇ ତିନିଟା କ୍ୱେଶ୍ଚନ୍ ଗୋଟେ ଗୋଟେ କ୍ୱେଶ୍ଚନ୍ରୁ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଥିବ, ତାରି ଆନ୍ସର୍ ଆମକୁ ଦେବାର ଅଛି। ତ ଏଇଟା ପାଇଁ ଅଧିକରୁ ଅଧିକ ଆମେ ଯଦି ରିଜନିଂଟା ପ୍ରାକ୍ଟିସ୍ କରିବା ବା ମେଣ୍ଟାଲ ଏବିଲିଟି ଜଲ୍ଦି ଜଲ୍ଦି କାଲକୁଲେସନ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କରିବା ତାହେଲେ ଏଇଟା ଆମର ହେଇଯିବ। ଚାର୍ଟ ଆସୁଛି, ତ ଏଇ ଚାର୍ଟ ଗୁଡ଼ା ତ ଆମର ସବୁ ଜିନିଷ ମାନେ ଏଇ ଯେଉଁ ଆମର ପେପର୍ ଟୁଟା ରହୁଛି ମ୍ୟୁନିସିପାଲିଟିର, ଆମର ସବୁ ଜିନିଷର ଆନ୍ସର୍ ସେଇ କ୍ୱେଶ୍ଚନ୍ରେ ହିଁ ମିଳିବ, ବଟ୍ ଆମକୁ ସେତିକି ପ୍ରାକ୍ଟିସ୍ ଦରକାର। ବିନା ପ୍ରାକ୍ଟିସ୍ରେ ଜଣେ ଏକ୍ଜାମ୍ ପ୍ରିପେୟାର୍ କଲେ କିଛି ଫାଇଦା ନାହିଁ ହେଲା। ଆମେ ଜାଣିଥିବା କି ୟାର ସଲ୍ୟୁସନ୍ ଏହା ହେବ ଏମିତି କରିବି, କିନ୍ତୁ ଯଦି ସେ ସେଇଟାକୁ ହିଁ ମୁଁ ପ୍ରାକ୍ଟିସ୍ କରିକି ଯାଏ ନାହିଁ ତାହେଲେ ମୋର ଆନ୍ସର୍ଟା ଆସିବାକୁ ମୋତେ ଟାଇମ୍ ଲାଗିବ, ଯେଉଁଟାକି ମୋତେ ସେ ଦେଉନି, ସେତିକି ଟାଇମ୍ ମୋତେ ଦେଉନି, ବୁଝାଉଛେ। ଏଇଟା ଦେଖ ଚାର୍ଟ ସବୁ ଆସୁଛି, ତ ସବୁଗୁଡ଼ା ଏଇଠୁ ହିଁ ଆସିବ। ତ ଯେଉଁମାନେ ବି ଏଇ ଜିନିଷଟା ମୁଁ କହି କହି ରଖୁଛି, ଯେଉଁମାନେ ବି ପ୍ରିପେୟାର୍ ହେଉଛନ୍ତି OCS ପାଇଁ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ, ସମସ୍ତଙ୍କର ଏଇଟା ହେଉଛି ବହୁତ ଫାଇଦା, କାରଣ ସେମାନେ ସେଇ ଜିନିଷ ହିଁ ଆଗରୁ ପଢ଼ୁଛନ୍ତି। ତ ପେପର୍ ୱାନ୍ଟା ଯେଉଁଟା ରହିଲା ସେଇଟା ତ ଜେନେରାଲ୍ ଷ୍ଟଡିଜ୍ ରହିଲା, ଯେଉଁଟାକି ପଢ଼ୁଛନ୍ତି ଆଉ ପଢ଼ିବାର ଅଛି, ଆଉ ପେପର୍ ଟୁଟା ଯେଉଁଟା ରହିଲା ମେଣ୍ଟାଲ୍ ଏବିଲିଟି ବା ରିଜନିଂ ଯେଉଁଟା ବି ରହିଲା ସେଇ ଜିନିଷରେ ଆମକୁ କ'ଣ କରିବାର ଅଛି, ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାର ଅଛି ଆଉ ଏକ୍ଜାମ୍ରେ ଆପିୟର୍ ହେବାର ଅଛି, ବୁଝାଉଛି। ଆଉ ଲାଷ୍ଟକୁ ମୁଁ କହି ରଖିବି, ଆମେ ଏସଓ ଏକ୍ଜାମ୍ର ଯେଉଁ ଯାହା ବି ହେଲା ଯାହା ବି ଆଉଟକମ୍ ହେବ ଭଲ ହିଁ ହେବ ହେଲା, କିଛି ଜିନିଷ ଲର୍ଣ୍ଣିଂସ କରିବାର ଅଛି, କିଛି କିଛି ଜିନିଷ ସେଇଠୁ ଆମକୁ ମାନେ ଆଡ଼ପ୍ଟ କରିବାର ଅଛି, କିଛି ଜିନିଷ ଆମକୁ ଡିସକାର୍ଡ଼ କରିବାର ଅଛି ହେଲା, କିଛି ଜିନିଷକୁ କିଛି ଆଦତକୁ ଆମେ ଛାଡ଼ିବା, କିଛି ଜିନିଷକୁ ଆମେ ଆଡ଼ପ୍ଟ କରିବା, ସେହି ଅନୁସାରେ ଆମେ ଶିଖି ଶିଖି ଯିବା। ଏମିତି ନାହିଁ କି ଯେତିକି ଜଣ ଦେଇଛେ ସେମାନେ କେହି କ୍ୱାଲିଫାଇ କରିବେନି, ଏମିତି ନୁହଁ, କିଛି ଜଣ ତ କ୍ୱାଲିଫାଇ କରିବେ। ତ ଯିଏ ବି କ୍ୱାଲିଫାଇ କରିବ ସିଏ ଜାଣିଥିଲା ଆଗରୁ କି ମୋର ଏଇଆ ମିଷ୍ଟେକ୍ ହେଉଛି, ମୁଁ ଏଇଆ ଏହାକୁ ରିପିଟ୍ କରିବି ନାହିଁ। ଆଉ ଯିଏ ବି ଆମର ମାନେ କ୍ୱାଲିଫାଇ କରିବେ ନାହିଁ ହେଲା, ସେମାନେ ତ ସେଇ ଜିନିଷ କିଛି ଶିଖିବାର ଅଛି। ତାପରେ ମୁଁ କହୁଛି ଏକ୍ଜାମ୍ ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର୍ ହେଉଛେ, ଆମେ ସବୁବେଳେ ରେଡ଼ି ରହିବା କି ପ୍ରାୟ ଯେତିକି ବି ଏକ୍ଜାମ୍ ଆସୁଛି ସବୁ ଏକ୍ଜାମ୍ ଗୁଡ଼ିକୁ ଆପିୟର୍ କରିବା, ନା କି ଷ୍ଟ୍ରେସ୍ଫୁଲ୍ ହୋଇଯିବା। ଷ୍ଟ୍ରେସ୍ କେବେ ବି ହେବାର ନାହିଁ, ଗୋଟେ ଜିନିଷ ମନେ ରଖିଥିବା, ଷ୍ଟ୍ରେସ୍ ଟାଇମ୍ରେ କେବେ ବି ଭୁଲ ଡିସିସନ୍ ନେବ ନାହିଁ ହେଲା। ଆଉ ଦେଖ ଷ୍ଟ୍ରେସ୍ କିଛି ସମୟ ରହିବ, ଘଣ୍ଟେ 2 ଘଣ୍ଟା ଦିନେ 2 ଦିନ, ତ ସେତିକି ଦିନ ପାଇଁ ଚୁପ୍ ରହିଯିବା କଥା, ଭୁଲ ଡିସିସନ୍ ବିଲକୁଲ ବି ନେବା ନାହିଁ। ଲାଇଫ୍ରେ ଜଣେ କେବେ ବି କେହି ଖାଲି ରହିଯାଏ ନାହିଁ, ମନେ ରଖିଥାଉ, କେହି ନା କିଛି କେଉଁଠି ନା କେଉଁଠି ଏନ୍ଗେଜ୍ ହୋଇକି ରହିବ। ତ ଏବେ ଦେଖ ଧରାଯାଉ ଏସ ପାଇଁ ଏତେ ଷ୍ଟ୍ରେସ୍ ନେଲ, ଅପକମିଂ ଅଛି ଆମର OSSCCGL ପିଲା ସେଇଟା ବି ପକାଇଛନ୍ତି, ତ ଏଇଟାକୁ ଏତେ ଷ୍ଟ୍ରେସ୍ ନେଇଗଲେ ସେଇଟା ପାଇଁ ତୁମର ତ ମାଇଣ୍ଡ ଡିଷ୍ଟର୍ବ ହୋଇଗଲା ନା, ତୁମେ କଟ୍ ଅଫ୍ ପଛରେ ପଡ଼ିଲ, କଟ୍ ଅଫ୍ ଶୁଣିଲ, ତୁମକୁ ଲାଗିଲା ହେବନି, ତାହେଲେ ତୁମେ ପୁରା ମାଇଣ୍ଡ ଡିଷ୍ଟର୍ବ ହୋଇକି ରହିଗଲ। ତ
तो ओएसएससी सीजीएल पे तुम जो एग्जाम भल हाँ कथा से भल हो पार नहीं। तो कथा है सै कि आम पुराण जिनस को भूली जावा एसर एग्जाम जहाँ भी हम रिजल्ट को अपेक्षा करवा है रिजल्ट को अपेक्षा करवा एवं जोटा अच्छे एग्जाम अपकमिंग तापाई पूरा भल भाव प्रिपेयर हेबार अच्छे। आउ ओएसएससी सीजीएल देख मु खाली सिलेबसटा देखे दौर ओएसएससी सीजीएल खाली सिलेबसटा देखे दौर है ओएसएससी सीजीएल सिलेबसटा देखि दियो खाली कहीं टेंशन न नेबा को मु कहूछे एडे देखो पेपर वन जोटा रहा मैथमेटिक्स आउ रीजनिंग घंटे 30 मिनट तुमको दौचे 100 मार्क 100 क्वेश्चन 100 मार्क। तो कहीं एटा पे प्रिपेयर हेबानी कह आम कहीं एसर कट ऑफ पचर पड़ा आरे सेटा हो सेटा पाइगल जी पाइल से तो रिजल्ट आसे जना पड़ो सेमती रिजनिंग रिजनिंग मैंने रिजनिंग कह पेपर टू सॉरी पेपर टूटा ओडिया रहा 20 मार्क इंग्लीश रहा 20 मार्क आउ जनरल स्टडीज रहा 20 40 मार्क आउ कंप्यूटर नॉलेज रहा 20 मार्क। तो आमर किसी किसी जिनस तो प्रिपेयर हो कि नहीं ओडिया 20 इंग्लीश 20 कंप्यूटर अवेयरनेस जहाँ भी हम तो यही जिनस जी प्रिपेयर हो आउ टे अधिक प्रिपेयर हो गल यहीटा भी हो गोटे जिन मन रखी था एमती कंटिन्यूसली एग्जाम दे चलो ना मे भी तुम क्वालिफाई हो न कि गोटे एमती सिचुएसन आस गोटे टाइम तुम तीन चारिटा एग्जाम लगे एमती नहीं कि लगे तीन चारिटा एग्जाम लग जा लास्ट को तुम बाछ कि मुझे कौटा को जी छोट एग्जाम दियो कि बड़ एग्जाम दियो किंतु एग्जाम दियो है एग्जाम एपियर हेले ही जना पड़ो स्ट्रेस केते आउ कौटी मिस्टेक होछि कौटा को छाड़ी देबार अच्छे है आउ एमती नहीं कि गोटे टाइम जाकि बड़ एग्जाम देदेब आउ एक थर के हो नुह ठीक अच्छे। तो आज वीडियो ये एंड करवा आ चाहूँ कि ओडिशा म्युनिसिपैलिटी एडमिनिस्ट्रेटिव समस्त पकाओ आ तार रिगार्डिंग मो भी तार रिगार्डिंग किसी डाटा सब कलेक्ट करुचे पढ़ापढ़ी करुचे आकु नहीं किसी किसी गाइड मुझे तुमको प्रोवाइड करी ठीक अच्छे। तो आज वीडियो ये आम एंड करवा पुणी नेक्स्ट वीडियो बनैबी तार रिगार्डिंग किसी किसी जदि जिनस तुम नुआ सर केमी आउ थ आम चेंजेस करवा प्रिपेरेसन स्ट्राटेजी कि कौटा को अधिक फोकस करवा तार रिगार्डिंग तुम किसी मत मेसेज कर कमेंट रे है देखिबा दी साइड रे आम डिस्कशन करके किसी जदि भल आउटकम आसो से अनुसार आम क्लासेस गुड़ाक आगे बढ़ावा बुझे। तो आज क्लासटा को ये एंड करवा थैंक यू टाटा बाय बाय।